ମଣ୍ଡିରେ ପଡି ରହିଛି ହଜାର ହଜାର ବସ୍ତା ଧାନ। ମିଲରଙ୍କ ମର୍ଜିରେ ଚାଲିଛି ଧାନ କିଣା। ଏ ଚିତ୍ର ସମ୍ବଲପୁର ଶାସନ ମଣ୍ଡିର। ଏକାଠି ହୋଇଛନ୍ତି ପ୍ରାୟ ଦଶଟି ମଣ୍ଡି ଅଧୀନରେ ଧାନ ବିକୁଥିବା ଚାଷୀ। ମିଲରଙ୍କ ଉପସ୍ଥିତିରେ ଚାଷୀଙ୍କ ସମସ୍ୟା ଶୁଣୁଛନ୍ତି ପ୍ରଶାସନିକ ଅଧିକାରୀ। ଚାଷୀଙ୍କ ଅଭିଯୋଗ, ମାନ ନାଁରେ କ୍ୱିଣ୍ଟାଲ ପିଛା ଦଶ କେଜି ଧାନ କାଟୁଛି ମିଲର। କେବଳ ଏ ଶାସନ ମଣ୍ଡି ନୁହେଁ, ତାଲବ, ସେରସୁଆତଲ, ତବଲା, କୁକୁଡ଼ାପାଲି ପରି ଅନେକ ମଣ୍ଡିରେ ସମାନ ସମସ୍ୟା। ଦୁଇ ଦିନ ସମାଧାନ ପାଇଁ ବୈଠକ ବସି ଚାଷୀଙ୍କ ଦାବି ପ୍ରଶାସନ ଶୁଣିଥିଲେ ବି ସବୁ ସମସ୍ୟା ସମାଧାନ ହୋଇପାରିନି। ମୋର୍ଚ୍ଚର ବିଲକୁଲ ନାଇଁ ବାହାରି ଓକେ ଧାନ ହେ, ଫେର୍ ବି ମୁଇଁ କହିଲି ମିଲ୍ବାକୁ ଯେ ଅଢ଼େଇ କେଜି କରୁନ୍ କୁଇଣ୍ଟାଲ ପିଛା ବୋଇଲି, ସେମାନେ ନାଇଁ ମାନିଲେ, ମୋତେ କୁଇଣ୍ଟାଲ ପିଛା 3.5 କୁଇଣ୍ଟାଲ ଲେଖା କାଟିକରି ଦେଲେ। ଏ ସଫା ଆଉ ଶୁଖା ଧାନ କେନ୍ତି କଟୁନି ଛଟୁନି କରବ? ସରକାରର ନିୟମର ବାହାରେ କେନ୍ତି କରି ଯିବ? ମିଲର ମାନଙ୍କର ଭିତରେ ଲଗାମ ହିଁ ନାଇଁନ। ଯଦି ମିଲର ମାନଙ୍କୁ ପ୍ରଶାସନ ତାର ଲଗାମ ଦେବାରେ ବିଫଳ ହେବା, ତ ତାହେଲେ ଆଗାମୀ ଦିନରେ ଯେନ୍ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେବା ସେଟା ଆଉ ବୈଠକରେ ଆଉ ନାଇଁ ହୁଏ। ସେଟା ସିଧାସଳଖ ଜିଲ୍ଲାପାଲ, ଉପଜିଲ୍ଲାପାଲ, ଯେତେ ପ୍ରଶାସନିକ ସବକର ଘରେ ଧାନକେ ଭର୍ତ୍ତି କରିଦିଆଯିବ। ବରଗଡ଼ ଓ ବଲାଙ୍ଗୀରରେ ବି ଧାନ କିଣା ଅବ୍ୟବସ୍ଥା ଯୋଗୁଁ ସନ୍ତୁଳି ହେଉଛନ୍ତି ଚାଷୀ। ବରଗଡ଼ ପ୍ରଧାନପାଲି ମାର୍କେଟ ୟାର୍ଡରେ ଧାନ କିଣା ହେଉନଥିବାରୁ ଶହ ଶହ ଚାଷୀ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି। ଚାଷୀଙ୍କ ଅଭିଯୋଗ, ଟୋକନ ଆସୁନଥିବା ବେଳେ ଯାହା ଆସୁଛି ମିଲର ମନମାନି କରି କ୍ୱିଣ୍ଟାଲରେ 5 କେଜି ଧାନ କାଟୁଛନ୍ତି। ସେପରି ବଲାଙ୍ଗୀର ଆଗଲପୁରରେ 2 ସପ୍ତାହ ହେଲା ଚାଷୀ ଅପେକ୍ଷା କରିଛନ୍ତି, ହେଲେ ନା ସମବାୟ ସମିତି କର୍ମଚାରୀଙ୍କ ଦେଖା ମିଳୁଛି ନା ମିଲରଙ୍କ। ଦେଖନ୍ତୁ ଧାନ କିଣା କଥା ବୁଝିବା ପାଇଁ ଯାଇଥିବା ଆଗଲପୁର ତହସିଲଦାର ବି କେମିତି ନିଜକୁ ଅସହାୟ ମଣୁଛନ୍ତି। ତାଙ୍କର ପାଖେ ଟ୍ରକ୍ ନାଇଁନ, ବସ୍ତା ନାଇଁନ, ଦୁନିଆ ଯାଇକରି ସମସ୍ୟା ତାଙ୍କର ଅଛେ, ସେମାନଙ୍କୁ ବାରମ୍ବାର ଦିଆଯାଉଛି। ଆଜି ତ କେତେଟା ମିଲ୍ ଟୋଟାଲି ନାଇଁ ଯିବାର ଥାଏ, କାଲି ରଡ଼ା ବୁଆ କଲା ପରେ ଗୁଟେ ଗୁଟେ ମିଲ୍ ଯାଇଛନ୍, ବୋଲେ ଆମେ ଚାହୁଁଛୁ ଧାନ ଆମର ନିଆଯାଉ। ଟୋଟାଲି ତାର ମାନେ ସରକାରର କୌଣସି ବ୍ୟବସ୍ଥା ଥାଇକରି ବି କୌଣସି ମିଲର୍ ନୁହେଁ ଯିବାର ଥାଏ, ମାନେ ଖାଲି 2 ଟ୍ରକ୍ ମାଲ ଯାଇଛେ, ଆଉ ଟୋଟାଲି ସେ ମିଲର ମାନେ ଯାହା ଯାହାକୁ ଆଲର୍ଟ ଦିଆହେଇଛେ ସେମାନେ ନେଇ ଯିବା। ଶୁଣୁଛୁ ଯେ 3 କେଜି ଧାନ କାଟୁଛନ୍, ଯେତେ ବଢ଼ିଆ ଧାନ ହେଲେ ବି ସେମାନେ କାଟୁଛନ୍, ଆର୍ ବହୁତ ଦୁର୍ନୀତି ଚାଲିଯାଇନ ଧାନ କିଣାରେ, ବିନା କଟନୀ ଛଟନୀରେ କେନ୍ଦ୍ର ଚିଟା ହେବା, ଚାଷୀନ ପୁରା ଲୁଟ୍ ଚାଲିଛେ। 6 ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିଲା ବେଳେ ମିଲରଙ୍କ ମନମାନି ଏବେ ଚାଷୀଙ୍କ ପାଇଁ କାଳ ହୋଇଛି। ବଲାଙ୍ଗୀର ଆଗଲପୁରରୁ ରାଧେଶ୍ୟାମ ହାତୀ, ବରଗଡ଼ରୁ ମନୀଷ ଶର୍ମା ଓ ସମ୍ବଲପୁରରୁ ମଳେ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।